ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଜାଣିବା 2022 ବର୍ଷଟି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। କିଛି ଗ୍ରହ ଶୁଭ ଫଳ ପ୍ରଦାନ କରିଥାନ୍ତି ତ ଆଉ କିଛି ଗ୍ରହ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତ ଆସନ୍ତୁ ଜାଣିନେବା 2022 ବର୍ଷଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ତ ଆସନ୍ତୁ ଜାଣିନେବା 2022 ବର୍ଷଟି ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ କିପରି କଟିବ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ 2022 ମସିହା ବୃଷ ରାଶିର ବାର୍ଷିକ ରାଶିଫଳ। ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ପ୍ରାୟତଃ ଦୁଃଖ ନଥାଏ। ସବୁବେଳେ ନିଜ କଲାକର୍ମ ଫଳ ଭୋଗିବାକୁ ପଡ଼ିଥାଏ, କାରଣ ସେମାନେ ଏମିତି କିଛି କରିଦେଇଥାନ୍ତି ଯେଉଁଥିପାଇଁ ଦୁଃଖକୁ ଆମନ୍ତ୍ରଣ କରିଥାନ୍ତି। ଯଦି ଆମେ ବୃଷ ରାଶିର ବ୍ୟକ୍ତିଙ୍କ ସମ୍ପର୍କରେ ଆଲୋଚନା କରିବା, ଏମାନଙ୍କର ପଢ଼ାପଢ଼ିରେ ବହୁତ ମନ ରହିଥାଏ। ପଢ଼ାରେ ମଧ୍ୟ ବହୁତ ସମୟ କାଟିଥାନ୍ତି। ଜଳପ୍ରିୟ ମଧ୍ୟ, ଅତି ଭାବୁକ ମଧ୍ୟ ଏବଂ ଏମିତି ସବୁ କଥା ସେମାନେ ଭାବନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଦେଖାଯାଇଥାଏ ଏବଂ କଳ୍ପନାଶୀଳ, ବହୁତ କିଛି କଳ୍ପନାରେ ସେ ଭାବନ୍ତି, ଯେଉଁଥିପାଇଁ ମଧ୍ୟ ବେଳେବେଳେ ଦୁଃଖ ମଧ୍ୟ ଆସେ। ସଚ୍ଚୋଟ ମଧ୍ୟ, କୌଶଳୀ କାରିଗର ମଧ୍ୟ, ନୂତନ ଯୋଜନାରେ ମଧ୍ୟ ସଫଳ ହୋଇଥାନ୍ତି ଏବଂ ବହୁତ ଚତୁର ମଧ୍ୟ। ବୃଷ ରାଶିର ବ୍ୟକ୍ତିମାନେ ସାଧାରଣତଃ ବ୍ୟବସାୟରେ ମନ ଦେଇଥାନ୍ତି। ଏମାନେ ମଧ୍ୟ ମାତୃଭକ୍ତ, କୃତଘ୍ନ ମଧ୍ୟ, ଦୟାଳୁ ଏବଂ ସାହସୀ, କିନ୍ତୁ ସେମାନେ କ୍ରୋଧଯୁକ୍ତ, ପରୋପକାରୀ ମଧ୍ୟ, କିନ୍ତୁ ଜିଦ୍ଖୋର ପାଇଁ ସମସ୍ୟାରେ ପଡ଼ିଥାନ୍ତି। ରାଗ, ଯାହା ବୁଝିବେ ତାକୁ ଯେଉଁଟା ଭୁଲ ଲାଗିବ ସେଇଟା ହିଁ କରିବେ ଏବଂ ଦମ୍ଭ ସହକାରେ ମଧ୍ୟ ସମସ୍ତ କାର୍ଯ୍ୟ ଆଗକୁ ନେଇଥାନ୍ତି। ଦୟାବାନ ହୋଇଥାନ୍ତି ଏହି ରାଶିର ବ୍ୟକ୍ତିମାନେ। ବୃଷ ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଏବଂ ଦୟାବାନ ହୋଇଥାନ୍ତି ମଧ୍ୟ ଏହି ରାଶିର ବ୍ୟକ୍ତିମାନେ। ଭିଡ଼ିଓ ଶେଷରେ କିଛି ଟିପ୍ସ ମଧ୍ୟ କହିବି। ତାକୁ ଯଦି ଆପଣ ଅନୁକରଣ କରିବେ, 2022 ବର୍ଷଟି ଆପଣଙ୍କୁ ଶୁଭ ଫଳ ଦେବା ସହିତ ଆଗାମୀ ଭବିଷ୍ୟ ବହୁତ ଭଲ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କର 2022 ମସିହାର ବ୍ୟବସାୟ ବହୁତ ଭଲ ଚାଲିବ। ନୂଆ ପ୍ଲାନିଂ କରି ଆଗକୁ ବଢ଼ିବେ। ବ୍ୟବସାୟରେ ପ୍ରଚୁର ଟଙ୍କା ମଧ୍ୟ ପାଇବେ। ସରକାରୀ ସ୍ତରରୁ ମଧ୍ୟ ଆପଣ ଲାଭ ପାଇବେ। ବହୁତ କିଛି ଧନ ପ୍ରାପ୍ତିର ଯୋଗ ରହିଛି। 2022 ବର୍ଷଟି ଚାକିରି କ୍ଷେତ୍ରରେ ଭଲ ରହିବ ଏବଂ ଆଗକୁ ଉନ୍ନତି କରିବେ। ବ୍ୟବହାର କାହା ସହିତ ଖରାପ କରନ୍ତୁ ନାହିଁ ଏବଂ ସବୁବେଳେ ମନେ ରଖିବେ, ଆପଣଙ୍କର ସବୁଠୁ ବଡ଼ ଅସ୍ତ୍ର ହେଲା ମୁହଁର ହସ। ସବୁବେଳେ ମୁହଁର ହସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ଦୁଃଖ ଗୁଡ଼ିକ ଆସୁଛି, ସବୁ ଦୂର ହେବା ସହିତ ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ। ତା ସହିତ ଆପଣଙ୍କର ରହିଲା ଧନ ସମ୍ପତ୍ତି। 2022ରେ ବୃଷ ରାଶିର ବ୍ୟକ୍ତିମାନଙ୍କର ଧନ ସମ୍ପତ୍ତି ମଧ୍ୟ ବହୁତ ଭଲ ଆସିବ, କିନ୍ତୁ ଅତି ସୌଖିନ ଜାତୀୟ ଜିନିଷ ଲୋଭରେ ପଡ଼ି କିଣିବା ଦ୍ୱାରା ଧନ ଆପଣଙ୍କର ଖର୍ଚ୍ଚ ହେବ। ସେଥିପାଇଁ ନିଜ ଲୋଭକୁ ଆୟତରେ ରଖନ୍ତୁ। ଭାଇ ଭାଇମାନଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ଭିଡ଼ିଓରେ କହିସାରିଛି, ଯଦି ଆପଣ ରାଗକୁ ନିଜ ଆୟତରେ ରଖିବେ, କାମରେ ଯେତେ ବାଧା ଆସିଲେ ମଧ୍ୟ ସବୁ ଦୂରେଇ ଯିବ। ତେଣୁ ଆପଣମାନଙ୍କୁ କିଛି ଉପାୟ କହୁଛି, ଆପଣ ତାକୁ ପ୍ରତ୍ୟେକ ଦିନ କରନ୍ତୁ। ନିଶ୍ଚିତ 2022 ଭଲ ଯିବ ଏବଂ ଆଗାମୀ ଭବିଷ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସଫା ଧଳା ଏବଂ କ୍ରିମ୍। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିଛି 2 ନମ୍ବର। ଶୁଭ ରତ୍ନ ଆପଣଙ୍କ ପାଇଁ ରହିଛି ମୁକ୍ତା। ଶୁଭବାର ଆପଣଙ୍କ ପାଇଁ ରହିଛି ସୋମବାର, ଶୁକ୍ରବାର, ରବିବାର ଓ ଶନିବାର। ଶୁଭ ଦେବୀ ଆପଣଙ୍କ ପାଇଁ ମା ଲକ୍ଷ୍ମୀ। ଶୁଭ ଦେବତା ଆପଣଙ୍କ ପାଇଁ ମହାଦେବ। ଘାତବାର ରହିଛି ଶନିବାର। ଘାତ ମାସ ରହିଛି ମାର୍ଗଶିର ମାସ। ଘାତ ତିଥି ହେଉଛି 5, 10, 15। ଘାତ ନକ୍ଷତ୍ର ହସ୍ତା ଏବଂ ଘାତ ଚନ୍ଦ୍ର ମେଷ। ଘାତ ଲଗ୍ନ ବୃଷ। ତ ବନ୍ଧୁଗଣ, ଆଜି ଥିଲା 2022 ମସିହାଟି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ବର୍ଷଟି କେମିତି କଟିବ। ଯଦି ଆପଣ ଏହି ନିୟମ ସବୁ ପାଳନ କରିବେ, ତାହେଲେ ଆପଣଙ୍କ ଇଷ୍ଟ ଖଣ୍ଡନ ହେବ ଓ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।